ପିଲାମାନେ, ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ମୁଁ ବଳରାମ ସାର୍ ପୁଣି ଥରେ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ପଢ଼ିବା ଆମ ସାହିତ୍ୟ କୁସୁମ ବହିର ଦେଶଭକ୍ତ ଲକ୍ଷ୍ମଣ ନାୟକ ପାଠର ଅଭ୍ୟାସ କାର୍ଯ୍ୟର ଭାଗ 2କୁ। ଏଥିରେ ଆମେ ଦେଖିବା ପ୍ରଶ୍ନ ନମ୍ବର 4ରୁ। 4 ନମ୍ବର ପ୍ରଶ୍ନ କହିଛି, ଯେପରି ସଶ୍ରମ, ସେହିପରି ଶବ୍ଦ ଆରମ୍ଭରେ ସଯୋଗ ହୋଇଥିବା କେତୋଟି ଶବ୍ଦ ଲେଖିବା। ମୁଁ କିଛି ଶବ୍ଦ କହିଦେଉଛି, ଯେପରି ସଶସ୍ତ୍ର, ସହିତ, ସଜାଗ, ସହୃଦୟ, ସଜଳ, ସବିନୟ, ସଶକ୍ତି, ସଫଳ, ସବଳ। ପିଲାମାନେ, ତୁମେମାନେ ଆହୁରି କିଛି ଶବ୍ଦ ମଧ୍ୟ ନିଜ ମନରୁ ଲେଖିପାରିବ। 5 ନମ୍ବର ପ୍ରଶ୍ନ ଦେଇଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଠିକ୍ ଶବ୍ଦଟି ବାଛି ଲେଖିବା। ଯେପରିକି କ ନମ୍ବର ଦେଇଛି, ଅବିଭକ୍ତ, ଅବିଭକ୍ତ, ଅବିଭକ୍ତ। ଉତ୍ତର ହେବ ଅବିଭକ୍ତ। ଖ ନମ୍ବର, ଶୋଷିତ, ଶୋଷିତ, ଶୋଷିତ। ଉତ୍ତର ହେବ ଶୋଷିତ। ଗ ନମ୍ବର, ସ୍ୱୀକାର, ସ୍ୱୀକାର, ସ୍ୱୀକାର। ଉତ୍ତର ହେବ ସ୍ୱୀକାର। ଦେଖିନିଅ। ଘ ନମ୍ବର, ମୂଷାଦାର, ମୁସ୍ତାଦାର, ମୂଷାଦାର। ଉତ୍ତର ହେବ ମୁସ୍ତାଦାର। ୱ ନମ୍ବର, ମୁହୂର୍ତ୍ତ, ମୁହୂର୍ତ୍ତ, ମୁହୂର୍ତ୍ତ। ଉତ୍ତର ହେବ ମୁହୂର୍ତ୍ତ। ଦେଖିନିଅ। ତାପରେ ପ୍ରଶ୍ନ ନମ୍ବର 6, ବନରେ ବାସ କରୁଥିବା ଲୋକଙ୍କୁ ବନବାସୀ କହୁ। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ବାସ କରୁଥିବା ଅର୍ଥ ପ୍ରକାଶ କରୁଛି, ସେଗୁଡ଼ିକୁ ବାଛି ବାକ୍ୟରେ ବ୍ୟବହାର କରିବା। ଯେପରି ପଲ୍ଲୀବାସୀ, ଏଠାରେ ବାସ କରାଯାଉଛି, ତେଣୁ ଏଠାରେ ହେବ। କ୍ଷେତ୍ରବାସୀ, ଏଟା ମଧ୍ୟ ବାସ ଅର୍ଥରେ ବ୍ୟବହାର ହୋଇପାରିବ। ନଗରବାସୀ ହେଇପାରିବ। ସାବାସୀ ହେବନି। ପ୍ରତିବାସୀ, ପ୍ରତିବାସୀ ଅର୍ଥ ହେଲା ପଡ଼ୋଶୀ। ଗ୍ରାମବାସୀ, ଗ୍ରାମବାସୀ ମଧ୍ୟ ବାସ ଅର୍ଥରେ ଅଛି। ଭାରତବାସୀ, ଏଟା ବି ଅଛି। ପ୍ରବାସୀ, ପ୍ରବାସୀ କହିଲେ ଯିଏ ବାହାରେ ରହୁଛି। ଆଉ ରାଜ୍ୟବାସୀ, ରାଜ୍ୟରେ ଯିଏ ବାସ କରୁଛି। ଅନ୍ତେବାସୀ, ଯିଏ ବୋର୍ଡ଼ର ବା ଯେମିତି ଆମେ କୌଣସି ସ୍ଥାନରେ ରହୁଛି। ତାହେଲେ ଏ ଜାଗାରେ ଆମେ ବାକ୍ୟ ଗଠନ କରିବା ପଲ୍ଲୀବାସୀ, ଯେପରି ଯିଏ ପଲ୍ଲୀରେ ବାସ କରେ, ତାକୁ ପଲ୍ଲୀବାସୀ କୁହାଯାଏ। କ୍ଷେତ୍ରବାସୀ, ଆମେ ସମସ୍ତେ ପଶ୍ଚିମ ଓଡ଼ିଶା କ୍ଷେତ୍ରବାସୀ ଅଟୁ। ନଗରବାସୀ, କଂସାସୁର ମଥୁରା ନଗରବାସୀଙ୍କୁ ଶାନ୍ତିରେ ରହିବାକୁ ଆଦେଶ ଦେଲେ। ପ୍ରତିବାସୀ ଅର୍ଥାତ୍ ପଡ଼ୋଶୀ, ରାମ ଓ ଶ୍ୟାମ ଉଭୟେ ପ୍ରତିବାସୀ ଅଟନ୍ତି। ଗ୍ରାମବାସୀ, ମଧୁ ଖପରାଖୋଲ ଗ୍ରାମର ଗ୍ରାମବାସୀ ଅଟେ। ଭାରତବାସୀ, ଆମେ ଭାରତବାସୀ ଭାରି ସାହସୀ ଅଟୁ। ପ୍ରବାସୀ, ଦିଲ୍ଲୀରେ ଅନେକ ପ୍ରବାସୀ ଓଡ଼ିଆମାନେ ବସବାସ କରନ୍ତି। ତାପରେ ଦେଖିବା ଆମେ ରାଜ୍ୟବାସୀ। ଆମେ ଓଡ଼ିଶା ରାଜ୍ୟବାସୀ ମାନେ ସମସ୍ତେ ଜଗନ୍ନାଥଙ୍କୁ ପୂଜା କରୁ। ଅନ୍ତେବାସୀ, ଛାତ୍ରାବାସରେ ନିଆଁ ଦୁର୍ଘଟଣା ଯୋଗୁଁ ଚାରି ଜଣ ଅନ୍ତେବାସୀ ଆହତ ହୋଇଗଲେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 7, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକରୁ ଲକ୍ଷ୍ମଣ ଶବ୍ଦଟି ବଦଳାଇ ତା ସ୍ଥାନରେ ଉପଯୁକ୍ତ ପଦ ବସାଇବା। ଯେପରି ଲକ୍ଷ୍ମଣଙ୍କ ମୁହଁର କଥା 4 ବର୍ଷ ପରେ ସତ ହେଲା। ତାଙ୍କର ମୁହଁର କଥା 4 ବର୍ଷ ପରେ ସତ ହେଲା। ଲକ୍ଷ୍ମଣଙ୍କ ଜାଗାରେ ଏଠାରେ ଆସିଲା ତାଙ୍କ। ତାପରେ ଠିକ୍ ସେହିପରି କ'ଣ ହେବ? କ ନମ୍ବର, ଦେଶ ପାଇଁ ପ୍ରାଣ ବଳି ଦେଇ ଲକ୍ଷ୍ମଣ ଅମର ହୋଇଛନ୍ତି। ଉତ୍ତର ହେବ ଲକ୍ଷ୍ମଣ ସ୍ଥାନରେ ସେ। ତାପରେ ଖ ନମ୍ବର, ଲକ୍ଷ୍ମଣ କୋରାପୁଟ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଏଠାରେ ପୁଣି ଲକ୍ଷ୍ମଣ ସ୍ଥାନରେ ସେ। ଗ ନମ୍ବର, ବାପା ଲକ୍ଷ୍ମଣଙ୍କୁ ମୁସ୍ତାଦାର ଭାବରେ ବାଛିଲେ। ଲକ୍ଷ୍ମଣଙ୍କୁ ଜାଗାରେ ହେବ ତାଙ୍କୁ। ତାପରେ ଘ ନମ୍ବର, ସଂଗ୍ରାମୀମାନଙ୍କ ମଧ୍ୟରେ ଲକ୍ଷ୍ମଣ ଆଗୁଆ ଥିଲେ। ଏଠାରେ ଲକ୍ଷ୍ମଣ ସ୍ଥାନରେ ହେବ ସେ। ୱ ନମ୍ବର, ଲକ୍ଷ୍ମଣଙ୍କ ମୁହଁରୁ ରାମଧୁନ ବାହାରିଥିଲା। ଏ ଲକ୍ଷ୍ମଣଙ୍କ ସ୍ଥାନରେ ହେବ ତାଙ୍କ। ତାପରେ ଚ ନମ୍ବର, ଲକ୍ଷ୍ମଣଙ୍କ ଦ୍ୱାରା ସଂଗ୍ରାମୀମାନେ ଉତ୍ସାହିତ ହେଲେ। ଏଠାରେ ହେବ ତାଙ୍କ। ତାହେଲେ ପିଲାମାନେ, ଜାଣିଗଲ 7 ନମ୍ବର ପ୍ରଶ୍ନର ଉତ୍ତର ମଧ୍ୟ। ତାପରେ ଆମେ ଦେଖିବା 8 ନମ୍ବର ପ୍ରଶ୍ନ, କେତେକ ଶବ୍ଦ ପୂର୍ବରୁ ଅ ଅକ୍ଷର ଲଗାଇଲେ ତାର ବିପରୀତ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ହୋଇଥାଏ। ଯେପରି ଅଘଟଣ ଶବ୍ଦ ଘଟଣ ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି। ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଗୁଡ଼ିକ ଅ ଲାଗିଥିବ, ବିପରୀତ ଅର୍ଥକୁ ବୁଝାଉଛି, ସେଗୁଡ଼ିକୁ ଲେଖିବା। ଯେମିତି ଅବିଭକ୍ତ, ସେଇଟା ଆସିଛି ବିଭକ୍ତରୁ। ଅଞ୍ଜଳି ହେବ ନାହିଁ। ଅସଜ, ସଜ ହେବ। ଅଫିସ ହେବ ନାହିଁ। ଅଲୋଡ଼ା ଲୋଡ଼ା ହେବ। ଅଦାଲତ ହେବ ନାହିଁ। ଅଙ୍ଗୁର ହେବ ନାହିଁ। ଅଦରକାରୀ ଦରକାରୀ। ଅଖିଆ ଖିଆ। ଅବାଟ ବାଟ ହେବ। ତାପରେ ଦେଖିବା ଆମେ ପ୍ରଶ୍ନ ନମ୍ବର 9କୁ। 9 ନମ୍ବର ପ୍ରଶ୍ନ ଦେଇଛି, ଯେପରି ଶୋଷିତ ଶବ୍ଦଟି ଶୋଷଣରୁ ଗଠିତ, ସେହିପରି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ କେଉଁ ଶବ୍ଦରୁ ଗଠିତ ହୋଇଛି ଲେଖି ସେହି ଶବ୍ଦଟିକୁ ନେଇ ବାକ୍ୟ ଗଠନ କରିବା। ଶାସିତ ଶାସନ, ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। ବର୍ଜିତ ବର୍ଜନ, ନିଶାଦ୍ରବ୍ୟ ବର୍ଜନ କରିବା ଉଚିତ। ଘୋଷିତ ଘୋଷଣା, ସରକାର ସମଗ୍ର ଶିକ୍ଷା ଅଭିଯାନ ଘୋଷଣା କଲେ। ତୃଷିତ ତୃଷା, ତୁମେମାନେ ଜଳପାନ କରି ତୃଷା ନିବାରଣ କର। ଗର୍ବିତ ଗର୍ବ, ମୁଁ ମୋ ଦେଶ ପାଇଁ ଗର୍ବ ଅନୁଭବ କରେ। ପିଲାମାନେ, ଏହା ଥିଲା ତୁମ ଅଭ୍ୟାସ କାର୍ଯ୍ୟର ଦ୍ୱିତୀୟ ଭାଗ। ଆଶା କରୁଛି ଏ ଭାଗଟି ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବ ବୋଲି ଆଶା କରୁଛି। ଶେଷରେ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।